ହାଏ ସାଙ୍ଗମାନେ, ଦେଖନ୍ତୁ, ମୁଁ ଆଜି ମୋ ଝିଅ ପୂର୍ବୀର ଛତୁଆ ବନାଉଛି କେମିତି, ଆସନ୍ତୁ ଜାଣିବା ଆଉ ଦେଖିବା। ଆଉ ଆଶା କରିବି ମୋ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗୁଛି ତ ଆପଣ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆସନ୍ତୁ ଦେଖିବା କ'ଣ ସବୁ ପ୍ରୋସେସ୍। ବର୍ତ୍ତମାନ ମୁଁ ଚିନାବାଦାମକୁ ଭାଜୁଛି। ତାର ଯେତେକ ସବୁ ଇନଗ୍ରିଡ଼ିଏଣ୍ଟସ୍ କ'ଣ କରିବେ ନା, ମୁଁ ଯେତେବେଳେ ବି ସା ମାନେ କିଣିକି ଆଣୁଛି, ତାକୁ ସେଇଠି ମାନେ ଫାଷ୍ଟ କ'ଣ କରୁଛି ନା, ଥଣ୍ଡା ପାଣିରେ ଧୋଇ ଦେଉଛି। ଧୋଇକି ଖରା ଟିକେ ଶୁଖେଇ ଦେଉଛି। ସବୁ ଜିନିଷ ମୋତେ ଟିକେ ୱାଶ୍ କରିଦେଲେ ଭଲ ଲାଗେ। ତ ଏଇସବୁ ଯାହା ସବୁ ଶୁଖେଇଥିଲି, ତାକୁ ଡ୍ରାଏ ରୋଷ୍ଟ କରିଦେଲି। ଦେଖନ୍ତୁ, କାଜୁ, ଆଲମଣ୍ଡ ଆଉ ଚିନାବାଦାମ, ଏ ତିନିଟା ଡ୍ରାଏ ଫ୍ରୁଟ୍ ସବୁ ଆଗରୁ ଶୁଖା ହେଇଥିଲା ଖରାରେ। ତାପରେ ଶୁଖିଲା ପରେ ସେ ଡ୍ରାଏ ରୋଷ୍ଟ ହେଲା, କଢ଼େଇରେ ହାଲକା ଭାଜିଦେଲି। ଦେନ୍ ଏ ଚୁଡ଼ା, ତାପରେ ତା'ର ଯାହା ସବୁ ସାମଗ୍ରୀ ସବୁ ଦେଖାଇ ଦେଉଛି ଆପଣମାନଙ୍କୁ। ତାର ତ ସବୁ ଡ୍ରାଏ ଫ୍ରୁଟ୍ ଦେଖିଦେଲେ। ଏଇଟା କିଛିଟା ନେଇଛି ମୁଁ ଗୁଜୁରାତି, ତା'ର ସ୍ମେଲ୍ ପାଇଁ। ଯେହେତୁ ଝିଅ ବଡ଼ ହେଲେଣି, ତା'ର ସ୍ମେଲ୍ ସେ ଖୋଜୁଛି। ଇଏ ହେଉଛି ଗୁଡ଼, 24 ମନ୍ତ୍ରାର, ରିଲାଏନ୍ସ ଫ୍ରେସ୍ରୁ ମିଳୁଛି। ଆପଣ ମିଠା ପାଇଁକି ଚିନି, ମିଶ୍ରି ନ ଏଇଟା ହେଉଛି ଗୁଡ଼, ମାନେ ଜାଗିରି ପାଉଡ଼ରଟା। ମୁଁ ତ ପ୍ରାୟ ରିଲାଏନ୍ସରୁ ନେଇ ଆସୁଛି। ଏଥିଲାଗି ହଜବେଣ୍ଡ ଏବେ ଅଛନ୍ତି ରିଲାଏନ୍ସରେ, ତ ସେ ସବୁ ନେଇ ଆସୁଛନ୍ତି ସେଇଠୁ। ଏଇଟା ଡକ୍ଟର କି ସମଥିଙ୍ଗ ଲେଖା ଥିବ। ମୁଁ 24 ମନ୍ତ୍ରାର ଅର୍ଗାନିକ୍ର ଆଉ ଗୋଟେ ଡକ୍ଟର କ'ଣ ଲେଖା ଥିବ, ସେ ଗୁଡ଼ଟା ଆଣୁଛି। ଦେନ୍ ଏ ହେଉଛି ଯେଉଁ ଫାଳ ବୁଟ। ଫାଳ ବୁଟକୁ ମୁଁ ଡ୍ରାଏ ରୋଷ୍ଟ କରିଦେଉଛି। ଫାଳ ବୁଟ ଭଜା ଆସିଯାଉଛି ଅଙ୍ଗନବାଡ଼ିରୁ ଯେହେତୁ, ଚୋପା ଛଡ଼େଇକି ଖାଲି ହାଲକା ହାଲକା ଡ୍ରାଏ ରୋଷ୍ଟ ହେଉଛି। ଆଉ ଆକୁ ଆଉ ଧୋଇବା ଦରକାର ନାହିଁ। ଯାହା କଞ୍ଚା ସିଡ୍ସ, ସେଇଟା ହିଁ ଧୁଆଯିବ। ସେଗୁଡ଼ାକୁ ଡାଲି ଜାତୀୟ କିଛି ଆଡ଼୍ କରୁନି। ପୁରା ସ୍ଲୋ ଆଞ୍ଚରେ ଆମର ଗୋଟେ ମେନ୍ ଜିନିଷ ତାକୁ ଆମେ ହାଲକା ହାଲକା ଉଷୁମ କରିବା, ନା ବେଶୀ ପୋଡ଼ିବା ନା ବେଶୀ କଞ୍ଚା ରଖିବା। ରାଗି ଆଡ଼୍ କରିଛି। ପିଲାର ଛତୁଆ ହେଉଛି ସବୁଠୁ ଟାଇମ୍ ଟେକିଂର କାମ। ଭଲ ଆସିଲାନି। ତାପରେ ତାକୁ ଗୋଟେ ଗୋଟେ ପେଷ୍ଟ କର, ଗୋଟେ ଗୋଟେ ତାକୁ ଚାଲୁଣିରେ ଚଲାଅ, ତାପରେ ମିକ୍ସ କର, ତାପରେ ଏୟାର କଣ୍ଟେନର୍ ଡବାରେ ଷ୍ଟୋରେଜ୍ କର। ଯେବେ ମୁଁ ମୋ ଝିଅ ଛତୁଆ ଆରମ୍ଭ କରେ ନା, ମୋତେ ପୁରା ଗୋଟେ ଦିନ ଲାଗିଯାଏ। ବଟ୍ ତା'ର 2 ମନ୍ଥ ପର୍ଯ୍ୟନ୍ତ ମୁଁ ଷ୍ଟୋରେଜ୍ କରି ରଖିଦିଏ। ଏଇସବୁ ଜିନିଷର ଗୋଟେ ଫୁଲ୍ ଭିଡ଼ିଓ ମୁଁ ନିଶ୍ଚୟ ଆପଣମାନଙ୍କ ସହିତ ସେୟାର କରିବି। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।